ଶୋଷ କଲାଣି ଖାଇବାକୁ ଲାଗିଲେ କାମୁଡୁଛି ଡରେଇ ଦଉଛି ହଁ କେଡ଼ି ପ୍ରକାର ଛୁଆ ସେ କେମିତି ରୋଲ୍ କରୁଛି ନା ତ ନାଇଁ କହିଦେ ନାଇଁ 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 ଯେ କାମୁଡ଼ିବି ଛୁଆଟାକୁ ସକାଳୁ ଶୋଇବି ଶୋଇବନି କିନ୍ତୁ କାନ୍ଦିବ କ'ଣ ନାହିଁ ଗଡ଼ି କରିବେ ଗଡ଼ି ଖାଲି ଗଡ଼ି ଆସିବ ନ ଶିଖିଲେ ଗଡ଼ି ଆସିବ ନା ଆଗରୁ ବି ଗୋଟେ ଦୁଇଟା ଥିଲେ ନା ଗୋଟେ ଏଇ ଝରକାରେ ବନ୍ଧା ହୁଏ ଅଛନ୍ତି ସବୁ ଅଛନ୍ତି ସବୁ ଯାଇଛନ୍ତି ଆଉ ଗୋଟେ ବଡ଼ ହେଇଯାଇଛି ଏବେ ବା ଛାଡ଼ିକି ହଁ ସେ ଚେନ୍ରେ ବନ୍ଧା ହେଇକି ଖୋଲି ଦିଆଗଲା କି ଜୋରେ ପାଟି କରୁଛି ତା ମା ମନ ଲୁଚେଇଛି ସେ ପୁରା ସେତିକି ତା ମନ ହଁ ଓହୋ ପିଇବୁ ପିଇବୁ ବସନ୍ତୁ